ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କାକୁ ବୃଦ୍ଧି। ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 600 ଟଙ୍କା ଅତିରିକ୍ତ ଆର୍ଥିକ ସହାୟତା ଏବଂ ସମସ୍ତ କୃଷି ଋଣ ଛାଡ଼ ଦାବିରେ ଆଜି ଦିନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଦିନିକା ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଆମର ତିନିଟା ଦାବି କଂଗ୍ରେସ ଦଳ କରୁଛେ, ସେଥିର୍ ଲାଗି ଆଜି ଦିନିକା ବ୍ଲକ ଘେରାଉ କରାଗଲା। ଏକରେ 3000 ଟଙ୍କା କ୍ୱିଣ୍ଟାଲ ପିଛା ହେବ, 600 ଟଙ୍କା ବୋନସ ସରକାର ଦେବାକୁ ବାଧ୍ୟ ହେବେ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବେ। ଆଗାମୀ ଦିନରେ ଯଦି ନବୀନ ସରକାର କୃଷି ଋଣ ଛାଡ଼ ନାଇଁ କରେ, ତାହେଲେ ରାଜରାସ୍ତାକେ କୃଷି ଉତରି ଆସବା ଏବଂ କଂଗ୍ରେସ ଦଳ ତାର ନେତୃତ୍ୱ ନେବା ଏବଂ ଆଗାମୀ ଦିନରେ ଏ ଓଡ଼ିଶା ସାରା ନିଆଁ ଜଳବା। ନବୀନ ସରକାର ରାଜ୍ୟକୁ ଲଜ୍ଜା, ମୋଦି ସରକାର ଦେଶକୁ ଲଜ୍ଜା। ମୋଦି କହିଥିଲେ ଯେ ଚୁନାବୀ ଭାଷଣରେ ତାଙ୍କର 50% ମୁନାଫା ହେବା ଚାଷୀମାନଙ୍କୁ ବୋଲି, ଚାଷୀମାନଙ୍କର ଉପରେ ତାଙ୍କର ଟିକେ ବି ଦରଦ ନାହିଁ। ବିନିକା ସହରର ଡାକବଙ୍ଗଳାରୁ ଶତାଧିକ କଂଗ୍ରେସ କର୍ମୀ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ପରେ ବିନିକା ବିଡିଓଙ୍କୁ ଏକ ସ୍ମାରକପତ୍ର ଦେଇଥିବା ବେଳେ ଜିଲ୍ଲାପାଳଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ପାଖକୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ବିନିକା ବ୍ଲକ କଂଗ୍ରେସ କମିଟି ତରଫରୁ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା 3000 ଟଙ୍କା, ତାର ସଙ୍ଗେ 600 ଟଙ୍କା ବୋନସ ଏବଂ ସମସ୍ତ କୃଷି ଋଣ ଛାଡ଼ ଦାବିରେ ବିନିକା ବ୍ଲକ କାର୍ଯ୍ୟାଳୟକୁ 2 ଘଣ୍ଟା ଧରି ଘେର କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ, ଲାଇଭ ଓଡ଼ିଶା।